ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କଲେ ରାଜ୍ୟ ଉଜ୍ଜଳା ଦିଦି ସଂଘ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କଲେ ରାଜ୍ୟ ଉଜ୍ଜଳା ଦିଦି ସଂଘ। ସୂଚନା ଯେ, ଆଜି ମା ବୁଢ଼ୀ ଠାକୁରାଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାରଣ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ମାନଙ୍କ ଘରକୁ ଉଜ୍ଜଳା ଗ୍ୟାସ ଯୋଗାଇ ଦିଆଯାଇଥିଲା, ଯାହା ଫଳରେ କୋଟି କୋଟି ଲୋକମାନେ ଉପକୃତ ମଧ୍ୟ ହୋଇଥିଲେ। ଓଡ଼ିଶାରେ ମଧ୍ୟ ଏହାକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଜି ରାଜ୍ୟ ଉଜ୍ଜଳା ଦିଦି ସଂଘ ପକ୍ଷରୁ ତିନି ଦଫା ଦାବି ପତ୍ର ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୋ ନାଁ ଲିପିକା ପ୍ରଧାନ, ମୁଁ ଜିଲ୍ଲା ସଂଯୋଜକ। କ'ଣ ଆଜି କ'ଣ ପାଇଁ ଆଜି କ'ଣ ବିକ୍ଷୋଭ? ହଁ, ଆମେ ହେଉଛୁ ସମସ୍ତେ ଏଠି ଉଜ୍ଜଳା ଦିଦି। ଆମକୁ 4 ବର୍ଷ ପୂର୍ବରୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ଜଳା ଯୋଜନାଟି କରିଥିଲେ, ସେ ଉଜ୍ଜଳା ଯୋଜନା ଯଦି ତାଙ୍କର ଆଜି ସକ୍ସେସ୍ ହେଇଛି ବା ସେ ସ୍କିମ୍ଟି ପୁରା ହେଇଛି, ତ ଏଇ ଯେଉଁ ଦେଖୁଛନ୍ତି ଆପଣ ଉଜ୍ଜଳା ଦିଦି ମାନେ ତାଙ୍କରି ପାଇଁ, ଆମ ପାଇଁ। ଆମେ ଯେତେବେଳେ ସେ ଉଜ୍ଜଳା ଯୋଜନାଟି କରିଥିଲେ, ଯେଉଁ ଗାଁ ଗାଁ ପ୍ରତି ଯେଉଁ ଏବେ ଉଜ୍ଜଳା ଗ୍ୟାସ୍ ସମସ୍ତେ ୟୁଜ୍ କରୁଛନ୍ତି, ତ କାହା ପାଇଁ ହେଇଛି? ଏଇ ଉଜ୍ଜଳା ଦିଦିମାନଙ୍କ ପାଇଁ ହେଇଛି। ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ ଆସିକିନା ଗାଁରେ ପଞ୍ଚାୟତରେ ବୁଲି ବୁଲି ଗ୍ୟାସ୍ ସମସ୍ତଙ୍କୁ ବାଣ୍ଟିଥିଲେ କି? କିଏ ପାଇବାର ଯୋଗ୍ୟ ସେ କ'ଣ ଜାଣିଥିଲେ କି? ତ ଏଇ ଯେଉଁ ଉଜ୍ଜଳା ଦିଦିମାନେ ଆମର ଘର ଘର ବୁଲି, ମାନେ ଡୋର୍ ବାଇ ଡୋର୍ ବୁଲି ବୁଲି, ସେମାନେ ଖରା ତାତି ବର୍ଷାକୁ ଖାତିର ନ କରି, ସେମାନେ ଘରୁ ସେମାନଙ୍କର ଯେଉଁ ରହିଲା ତାଙ୍କର ସବୁ ଡାଟା ଆଣି ଡିଷ୍ଟ୍ରିବ୍ୟୁଟର ମାନଙ୍କର ପାଖରେ ଦେଇ ସେମାନଙ୍କୁ ଗ୍ୟାସ୍ ଯୋଗାଇଥିଲେ। ଏତିକି ନୁହେଁ, ତାଙ୍କୁ ବିନା ପାରିଶ୍ରମିକ ନଦେଲା ପରେ ବି ଆମ ଉଜ୍ଜଳା ଦିଦିମାନେ ଘର ଘର ବୁଲି ଯେଉଁମାନେ ଯେଉଁ ଗ୍ୟାସ୍ କେମିତି ରିଫିଲିଂ ହୁଏ, କ'ଣ ହୁଏ ଜାଣିନାହାନ୍ତି, ସେମାନଙ୍କ ଗ୍ୟାସ୍ ରିଫିଲିଂ ବି କରାଇଛନ୍ତି। କୋଭିଡ ମହାମାରୀ ଟାଇମ୍ରେ ଯେତେବେଳେ ଲୋକମାନେ ଘରୁ ବାହାରିବା ପାଇଁ ବି ଡରୁଥିଲେ, ସେଇ ଟାଇମ୍ରେ ବି ଆମ ଉଜ୍ଜଳା ଦିଦିମାନେ ନାପକିନ୍ ନେଇକିନା ଘର ଘର ବାଣ୍ଟିଛନ୍ତି। ଆହୁରି ବି ବହୁତ କିଛି ଏବେ ବି ରିଫିଲିଂ କରୁଛନ୍ତି। ତ ଏବେ ଆମେ କ'ଣ ହେଇଛୁ? ଆମେ ଉଜ୍ଜଳା ଦିଦିମାନେ ଆମେ ଯଦି ରାଜରାସ୍ତାକୁ ଆସିଛୁ, ତ ଆମେ ଏବେ ଯେଉଁ ଅବହେଳିତ ହେଇଛୁ କେବଳ ପ୍ରଧାନମନ୍ତ୍ରୀଙ୍କ ଅବହେଳିତ ଯୋଗୁଁ। ତାଙ୍କର ଯେତେବେଳେ ଏଇ ଯୋଜନାଟି ସରିଗଲା, ସେ ସକ୍ସେସ୍ ପାଇଗଲେ, ଲକ୍ଷ ଲକ୍ଷ ମାନେ ଉଜ୍ଜଳା ଦିଦି ମାନେ ମା ମାନଙ୍କର ଲୁହକୁ ସେ ପୋଛି ଦେଲେ। କିନ୍ତୁ ଆମ ଯେଉଁ ଉଜ୍ଜଳା ଦିଦି ମାନଙ୍କର ଆଖିରେ ଯେଉଁ ଲୁହଟା ବାହାରୁଛି, ସେଇଟା କିଏ ପୋଛିବ? ତ ଆମର ପ୍ରଧାନମନ୍ତ୍ରୀକୁ ମୋର ରିକ୍ୱେଷ୍ଟ ଆପଣଙ୍କ ଜରିଆରେ ଯେ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଏଇଠୁ ହିଁ ଜଣେଇ ଦେଉଛି, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ରହିଲା ଆମର ରହିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ମୋର ଅନୁରୋଧ ଯେ ଆମେ ଏଇ ପର୍ଯ୍ୟନ୍ତ ଆସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ତ ଆଗକୁ ଯେମିତି ଆମେ ଆଉ ଆଗକୁ ନ ଯାଉ। ତ ଏଇଠି ଆମର ଯେଉଁ ତିନୋଟି ଦାବି ରହୁଛି, ପ୍ଲିଜ୍ ଦୟାକରି ଆମ ଦାବି ଗୁଡ଼ିକ ପୂରଣ କରନ୍ତୁ। ଯଦି ଏ ଦାବି ଗୁଡ଼ିକ ଆପଣ ପୂରଣ ନ କଲେ, ଆମେ ଆଗକୁ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ବି ଯିବାକୁ ପଛେଇବୁ ନାହିଁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ମୋର